ମଝିରେ ପଚାରିଦବ। 2023 ମସିହାରେ ମୁଁ ଯେତେବେଳେ କୋଚିଂ ହେଉଥିଲି, ଆମ କୋଉ ଗାଁର କ୍ଲାସରେ? ନବମ ଶ୍ରେଣୀରେ। ଆମ ଗାଁର ତାପସ ବେରା ଆମ ଘରକୁ କୋଚିଂ କରିବାକୁ ଆସିଥିଲେ ଏବଂ ସେ ଯେତେବେଳେ ନ ଆସିଥିଲେ, ମୁଁ ମଧ୍ୟ କୋଚିଂ ସେଣ୍ଟରକୁ ଯାଉଥିଲି। ଗଲାବେଳେ ସେ ମୋ ସହିତ ଖରାପ ବ୍ୟବହାର କରୁଥିଲେ ଏବଂ କହୁଥିଲେ, ମୁଁ ତୁମକୁ ଭଲ ପାଇଛି, ବାହା ହେବି, ଇଏ ସିଏ ସମସ୍ତ ପ୍ରକାର ବାଜେ କଥା ମୋତେ କହୁଥିଲେ। ଏବଂ ଯେଉଁଦିନ ମୁଁ କୋଚିଂ ନ ଯାଉଥିଲି, ସେ ମୋବାଇଲରେ ଅଶ୍ଳୀଳ ମେସେଜ୍ ସବୁ ପଠାଉଥିଲେ। ତାପରେ ମୁଁ ସେ ବର୍ଷ ସହ୍ୟ ନ କରିପାରି ଘରେ କହିଲି। ଘରେ କହିବାରୁ ଘର ଲୋକ ମୋର କୋଚିଂ ବନ୍ଦ କଲେ ଏବଂ ଟ୍ୟୁସନ୍ ମାଷ୍ଟରକୁ ଘରକୁ ଆସିବାକୁ ମନା କଲେ। ତାପରେ ମୁଁ ଦଶମ ପଢ଼ିଲି। ତାପରେ ଦଶମ ପାସ୍ କଲାବେଳେ ପରେ ମୁଁ ଏବେ +2 ଫାର୍ଷ୍ଟ ଇୟର୍ରେ ରାହାମା କଲେଜରେ ଆଡ଼ମିସନ୍ ହେଇଛି। ଅଗଷ୍ଟ 15 ତାରିଖ ଦିନ ମୁଁ କଲେଜକୁ ଗଲାବେଳେ ସକାଳ 7ଟା ସମୟରେ ସେ ଗାଡ଼ି ଆଣି ମୋ ସାଇକେଲକୁ ଅଟକାଇ କହିଲା, ମୋ କଥା ମାନିବୁ ତ ଚାଲ, ମୋ ସାଙ୍ଗରେ ପଳେଇ ଚାଲ, ନହେଲେ ମୁଁ ପୂର୍ବରୁ ଥିବା ତୋର ଫଟୋ ସବୁ ଭାଇରାଲ୍ କରିବି। ବିଭିନ୍ନ ପ୍ରକାର କଥା କହିଲେ ଏବଂ ମୁଁ ଚିତ୍କାର କରିବାରୁ ସେ ମୋତେ ଛାଡ଼ି ଦେଇ ପଳେଇଥିଲେ। ତାପରେ ମୁଁ ତନ୍ତିଆପାଳ ମେରାଇନରେ ଏଫଆଇଆର୍ ଦେଲି। 18 ତାରିଖରେ ଦେଇଛି, ଆଜି 8 ଦିନ ହେଇଗଲାଣି। ସେ ଥାନାର ଆଇଆଇସି କିଛି ବୁଝୁନାହାନ୍ତି। ଏବଂ ତା ମୁଁ ଯେତେବେଳେ ଏଫଆଇଆର୍ ଦେଇଥିଲି, ସକାଳେ 2ଟା 3ଟା ବେଳେ ମୁଁ ଏଫଆଇଆର୍ ଦେଇଛି। ତାପରେ ରାତି 10ଟା ବେଳକୁ ଆଇଆଇସି ଫୋନ୍ କରି କହିଲେ, ସେ ଏଫଆଇଆର୍ ଯେଉଁ ବ୍ଲାକ୍ ପେନ୍ରେ ଲେଖା ହେଇଛି ସେଇଟା ହେବନି, ତୁମେ ଆସି ବ୍ଲୁ ପେନ୍ରେ ଲେଖିକି ପୁଣି ଏଫଆଇଆର୍ ଦେଇଯାଅ। ତାପରେ ଆମେ ଗଲାବେଳେ ସେ ମୋତେ ମୁଁ ଯେଉଁ ଏଫଆଇଆର୍ ଦେଇଥିଲି ସେ ଏଫଆଇଆର୍ ନ ଦେଇ, ସେ ନିଜେ ଲେଖିଥିବା ଗୋଟେ ଅନ୍ୟ ଏଫଆଇଆର୍ ଦେଇ ମୋତେ କହିଲେ, ଏଠାରେ ଯାହା ଲେଖା ହେଇଛି ତୁମେ ସେଇଆ ଲେଖ। ମୁଁ ଲେଖି ଦେଇ ପଳେଇ ଆସିଲି। ତାପରେ ସେ ଆଇଆଇସି, କୋଉ ଆଇଆଇସି, ନାଁ କ'ଣ? ନା, ମୁଁ ଜାଣିନି ସାର୍। କୋଉ ଥାନାର? ତନ୍ତିଆପାଳ ମେରାଇନ୍। ତାପରେ? ତାପରେ ପଳେଇ ଆସିଲି। ଏବେ ପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି କି କିଛି ତଦନ୍ତ ବି କରୁନାହାନ୍ତି। ଆଚ୍ଛା, ଫଟୋ ଯେଉଁ ଭାଇରାଲ କରିବା କଥା କହିଲେ, କିଛି ସେମିତି ସମ୍ପର୍କ ଫଟୋ କିଛି ରହିଛି ଯେତେବେଳେ କି? ମୋ ଘରକୁ ଆସିଥିଲେ, ଆମ ଘରେ ମୋ ବାପା ରୁହନ୍ତିନି, ମୁଁ ମାମା, ମୋ ମା ରୁହନ୍ତି। ମୋ ମା ଘରେ ବାହାରେ କାମ କରିବାକୁ ପଳାନ୍ତି। ସେ ମୋତେ ଏକା ପାଇ ଖରାପ ବ୍ୟବହାର କରି ମୋ ସହିତ ସେ ଶାରୀରିକ ଫଟୋ ଗୁଡ଼ା ରଖିଛନ୍ତି, ଜୋର ଜବରଦସ୍ତି ଉଠେଇ ସେଇ ସେ ଫଟୋ ଗୁଡ଼ା ସବୁ ରଖିଛନ୍ତି। ଆଚ୍ଛା, ହଉ, ଠିକ୍ ଅଛି। ଆଚ୍ଛା, ଛାଡ଼ି। ସେ କ'ଣ ତମେ ପଢ଼ାନ୍ତି ତମ ଘରେ? ହଁ। କ'ଣ କରନ୍ତି, କ'ଣ କରିছে କିଏ, ମାନେ କ'ଣ, ମାନେ ମାନେ କେଉଁ ସବଜେକ୍ଟ ପଢ଼ା? ନା ନା, ସେ କ'ଣ, ମାନେ କ'ଣ ଟ୍ୟୁସନ୍ କରିବାକୁ ଆସନ୍ତି ନା ସ୍କୁଲ ସାର୍? ଟ୍ୟୁସନ୍ କରନ୍ତି। ତାଙ୍କ ନାଁ କ'ଣ? ତାପସ ବେରା। ଟ୍ୟୁସନ୍ କରିବାକୁ ଆସିକି ଜବର ଜବର ଶାରୀରିକ ସମ୍ପର୍କ, ତାପରେ ଉଦ୍ୟମ କରିଥିବେ ଆଉ। ଆଜ୍ଞା। ହଉ, ଉଦ୍ୟମ କରିଛନ୍ତି।